Hello friends, welcome back to my channel. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱାର୍ଲଡର କେଉଁ କେଉଁ କଣ୍ଟ୍ରି ପାଖରେ ପରମାଣୁ ଅସ୍ତ୍ର ଅଛି ଏବଂ କେବେ ଏହି ଦେଶଗୁଡ଼ିକ ପରୀକ୍ଷା କରିଥିଲେ, ପରମାଣୁ ପରୀକ୍ଷା କରିଥିଲେ ଆଉ କାହା ପାଖରେ କେତୋଟି ପରମାଣୁ ଅସ୍ତ୍ର ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରମାଣୁ ଅସ୍ତ୍ର ସମ୍ପନ୍ନ ଥିବା ଦେଶଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଏନ୍ ପି ଟି ଦ୍ୱାରା ସ୍ୱୀକୃତି ପାଇଥିବା ଦେଶ, ଯେଉଁଟାକି ପାଞ୍ଚଟି ଦେଶ ଅଛି। ଫାର୍ଷ୍ଟ ହେଉଛି ୟୁନାଇଟେଡ୍ ଷ୍ଟେଟ୍, ସେକେଣ୍ଡ ହେଉଛି ରଷିଆ, ଥାର୍ଡ଼ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଫୋର୍ ହେଉଛି ଫ୍ରାନ୍ସ, ଫାଇଭ୍ରେ ହେଉଛି ଚାଇନା। ଏନ୍ ପି ଟି ଦ୍ୱାରା ସ୍ୱୀକୃତି ପାଇନଥିବା ଚାରୋଟି ଦେଶ କ'ଣ କ'ଣ ନା ସିକ୍ସ ହେଉଛି ଇଣ୍ଡିଆ, ସେଭେନରେ ପାକିସ୍ତାନ, ଏଇଟରେ ନର୍ଥ କୋରିଆ, ନାଇନରେ ହେଉଛି ଇଜ୍ରାଏଲ୍। ଏଇଗୁଡ଼ାକ ଏନ୍ ପି ଟି ଦ୍ୱାରା ସ୍ୱୀକୃତି ପାଇନାହାନ୍ତି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏନ୍ ପି ଟି ଦ୍ୱାରା ସ୍ୱୀକୃତିର ଅର୍ଥ କ'ଣ? 1 ଜାନୁଆରୀ 1967 ମସିହା ପୂର୍ବରୁ ଯେଉଁ ଦେଶ ପରମାଣୁ ଅସ୍ତ୍ର ପରୀକ୍ଷା କରିଥିଲା, ସେମାନଙ୍କୁ ଏନ୍ ପି ଟିର ମାନ୍ୟତା ମିଳିଥିଲା ବା ଏନ୍ ପି ଟିର ସ୍ୱୀକୃତି ମିଳିଛି। ତାହେଲେ ଏବେ ଆମେ ଜାଣିବା କେଉଁ ଦେଶ ପାଖରେ କେତୋଟି ପରମାଣୁ ଅସ୍ତ୍ର ଅଛି ଆଉ ସେମାନେ କେବେ ପରମାଣୁ ଅସ୍ତ୍ର ପରୀକ୍ଷା କରିଥିଲେ। ଫାର୍ଷ୍ଟ ହେଉଛି ଆମେରିକା। ଆମେରିକା ପାଖରେ ଅଛି 5500 ପ୍ଲସ୍, 5500 ପ୍ଲସ୍ ଅଛି ପରମାଣୁ ଅସ୍ତ୍ର। ଏ କେବେ ଟେଷ୍ଟ କରିଥିଲା ନା 1945 ମସିହାରେ ଟେଷ୍ଟ କରିଥିଲା। ସେକେଣ୍ଡରେ ରହିଲା ଆମର କ'ଣ ନା ରଷିଆ ରହିଲା। ରଷିଆର କେବେ ହେଇଥିଲା ନା 1949 ମସିହାରେ ହେଇଥିଲା। ଆଉ ୟା ପାଖରେ କେତୋଟି ପରମାଣୁ ଅସ୍ତ୍ର ଅଛି ନା 5200ଟି ଅଛି। ଆଉ 1949 ମସିହାରେ ପ୍ରଥମେ ପରୀକ୍ଷା କରାଯାଇଥିଲା। ଥାର୍ଡ଼ରେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ ପାଖରେ କେତେଟା ଅଛି ନା 225ଟି ଅଛି। ଇଏ କେଉଁ ମସିହାରେ ହେଇଥିଲା ନା 1952 ମସିହାରେ ପ୍ରଥମ ପରୀକ୍ଷଣ କରିଥିଲା ୟୁନାଇଟେଡ୍ କିଙ୍ଗଡମ୍। ଫୋର୍ରେ ଆସିଲା କିଏ? ଫ୍ରାନ୍ସ। ଫ୍ରାନ୍ସ ପାଖରେ କେତୋଟି ଅଛି ନା ଫ୍ରାନ୍ସ ପାଖରେ 290ଟି ପରମାଣୁ ଅସ୍ତ୍ର ଅଛି। ଏହା କେବେ ପ୍ରଥମେ ଟେଷ୍ଟ କରିଥିଲା ନା 1960 ମସିହାରେ ପ୍ରଥମେ ଟେଷ୍ଟ କରିଥିଲା। ଫାଇଭରେ କିଏ ନା ଚାଇନା। ଚାଇନା ପାଖରେ କେତେଟା ଅଛି ପରମାଣୁ ଅସ୍ତ୍ର ନା ଚାଇନା ପାଖରେ ଅଛି 600ଟା, ଟୋଟାଲ 600ଟା ଅଛି। ଏ କେବେ ଟେଷ୍ଟ କରିଥିଲା ପ୍ରଥମେ ନା 1964 ମସିହାରେ ପ୍ରଥମେ ଚାଇନା ଟେଷ୍ଟ କରିଥିଲା ପରମାଣୁ ଅସ୍ତ୍ର। ଇଏ ଥିଲା ପାଞ୍ଚଟି ଏନ୍ ପି ଟି ଦ୍ୱାରା ସ୍ୱୀକୃତିପ୍ରାପ୍ତ ପରମାଣୁ ଅସ୍ତ୍ର ଥିବା ଦେଶ। ଏବେ ଆମେ ଡିସ୍କସନ୍ କରିବା ଏନ୍ ପି ଟି ଦ୍ୱାରା ସ୍ୱୀକୃତି ପାଇନଥିବା କେଉଁ ଚାରୋଟି ରାଷ୍ଟ୍ର ରହିଲା ଆଉ ତା ପାଖରେ କେତୋଟି ପରମାଣୁ ଅସ୍ତ୍ର ରହିଲା ଆଉ କେବେ ସବୁ ପରୀକ୍ଷଣ କରାଯାଇଥିଲା। ଫାର୍ଷ୍ଟ ଆମର କ'ଣ ଆସିଲା ନା ଇଣ୍ଡିଆ। ଇଣ୍ଡିଆ ପାଖରେ ଆମର କେତେଟା ଅଛି ନା 180ଟି ପରମାଣୁ ଅସ୍ତ୍ର ଅଛି। ଆଉ ଇଏ କେବେ ଫାଷ୍ଟ ଟେଷ୍ଟ କରାହେଇଥିଲା ନା 1974 ମସିହାରେ। କେଉଁ ଜାଗାରେ ହେଇଥିଲା ନା ପୋଖରନ, ପୋଖରନଠାରେ ପ୍ରଥମେ ହେଇଥିଲା। ସେଭେନରେ ଆସିଲା ପାକିସ୍ତାନ। ପାକିସ୍ତାନ ପାଖରେ କେତେଟା ଅଛି ନା ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ଅଛି। ଏହା ପ୍ରଥମେ କେବେ ପରୀକ୍ଷଣ କରିଥିଲା ନା 1998 ମସିହାରେ ପ୍ରଥମେ ପରୀକ୍ଷଣ କରିଥିଲା। ଏଇଟରେ ଆମର କିଏ ହେଲା ନା ନର୍ଥ କୋରିଆ। ନର୍ଥ କୋରିଆ ପାଖରେ କେତେଟା ଅଛି ନା ମାତ୍ର 50ଟା ଅଛି ପରମାଣୁ ଅସ୍ତ୍ର। ଏହା କେଉଁ ମସିହାରେ ପ୍ରଥମେ ପରୀକ୍ଷଣ କରିଥିଲା ନା 2006 ମସିହାରେ ପ୍ରଥମ ପରୀକ୍ଷଣ କରିଥିଲା। ନାଇନରେ ହେଉଛି ଇଜ୍ରାଏଲ୍। ଇଜ୍ରାଏଲ୍ ପାଖରେ ତାହେଲେ କେତେଟା ଅଛି ନା ଇଜ୍ରାଏଲ୍ ପାଖରେ ଟୋଟାଲ 90ଟା ଅଛି। ଏହା କେଉଁ ମସିହାରେ ପରୀକ୍ଷଣ କରାଯାଇଥିଲା, ତାର କିଛି ଅଫିସିଆଲି ଡେଟ୍ ଆନାଉନ୍ସ କରାଯାଇ ନାହିଁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ କେତୋଟି ରାଷ୍ଟ୍ର ପାଖରେ ପରମାଣୁ ସମ୍ପନ୍ନ ଥିବା ସମସ୍ତ ରାଷ୍ଟ୍ର ଆଉ କେବେ ଏହାର ସବୁ ପରୀକ୍ଷଣ କରାଯାଇଥିଲା ଆଉ କାହା ପାଖରେ କେତୋଟି ପରମାଣୁ ଅସ୍ତ୍ର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।